ହାଏ ଫ୍ରେଣ୍ଡ, ନମସ୍କାର। ଲକ୍ଷ୍ମୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଏଠି ମୋ ପୁଅର ଆଜି ହେଉଛି ଚିଲଡ୍ରେନ୍ସ ଡେ। ଚିଲଡ୍ରେନ୍ସ ଡେରେ ତାଙ୍କ ସ୍କୁଲରେ ଲାଗିଛି ସବୁ ଷ୍ଟଲ୍। ସେ ଷ୍ଟଲ୍ରେ ଖାଇବା ସବୁ ବିକ୍ରି ହେଉଛି। ତ ଗୋଟେ ଦହିବରା ଆଣିଲୁ। ଦହିବରା ଆଣିକି ସେଟା ଟେଷ୍ଟ କରି କହିଲା, ମୋ ପୁଅ କହିଲା, ଭଲ ଲାଗୁନି। ମୁଁ କହିଲି, ହଉ, ମୁଁ ଟିକେ ଟେଷ୍ଟ କରି କେମିତି ଲାଗୁଛି ଦେଖେ। ମୁଁ ବି ଟେଷ୍ଟ କଲି ଯେ ଏତେ ଖାସ୍ ନଥିଲା, ସଫ୍ଟ ନଥିଲା ବଡ଼ାଟା। ତ ସେ ଦେଇଦେଇଛି, ସେଥିରେ ଦହି କମ୍ ଦେଇଛି, ସେଥିରେ କ୍ଷୀର ମିଶାଇ ଦେଇଛି ବେଶୀ। ତ ଭଲ ଲାଗିଲାନି ଟେଷ୍ଟ ତାର। ମୋ ସ୍ୱାମୀ କହିଲା, ମୁଁ ଟିକେ ଦେଖେ କେମିତି ହେଇଛି। ସିଏ ବି ଖାଇକି କହିଲା ଯେ ଏତେ ଭଲ ଲାଗୁନି ଟେଷ୍ଟଟା। ମନା କଲା ଭଲ ହେଇନି ବୋଲି। ତାପରେ ଆମେ ଦହିବରା ଖାଇସାରିଲୁ। ଖାଇଲା ପରେ ଏଠି ଗୋଟେ କ'ଣ ଖେଳୁଥିଲା ଯେ ସିଏ ହାରି ଇଏ ହେଇଗଲା, ଲାଗିଗଲା। ତ ଲାଗିଗଲା ପରେ ଟୁଁ ଟୁଁ କରୁଥିଲା। ତାପରେ ଏପଟକୁ ପଳେଇ ଆସିଲା, କହିଲା ମୋମୋସ୍ ଖାଇବି। ମୋମୋସ୍ ଆସିକି ଦେଖିଲୁ ଯେ ମୋମୋସ୍ ନଥିଲା, ସେଠି ଥିଲା ଢୋକଲା ଆଉ ଆପେ। ତ ସେଠି ଢୋକଲା, ସେମାନେ କହିଲା ଢୋକଲା ଖାଇବ। ତ ଢୋକଲା ନେଇ ଆସିଲୁ। ମୁଁ କହିଲି, ଟମାଟୋ ସସ୍ ଟିକେ ଦିଅ। ତାପରେ ସାଇଡ଼୍ରେ ସେ ଟମାଟୋ ସସ୍ ଦେଲା। ଟମାଟୋ ସସ୍ ଦେଲା, ଏଠି ଦେଖନ୍ତୁ ଦେଉଛି। ଟମାଟୋ ସସ୍ ଦେଲା ପରେ ସିଏ ଧରେଇ ଦେଲା, ନିଅନ୍ତୁ ଏଇଟା। ମୋ ପୁଅକୁ ଧରେଇ ଦେଲା। ତାକୁ କହିଲେ, ମୁଁ କହିଲି, ତୁ ଖାଇକି କହ କେମିତି ହେଇଛି ବୋଲି। ତା ସାଙ୍ଗ ବି ଥିଲା ସେଠି। ଦୁଇ ଜଣଙ୍କୁ କହିଲେ ଯେ ଖାଇକି କୁହ କେମିତି ହେଇଛି ବୋଲି। ସେମାନେ ସେମାନେ ଖାଇକି କହିଲା, ଟେଷ୍ଟ କରିକି, ଏଠି ଟେଷ୍ଟ କରିକି କହିଲା ଯେ ଭଲ ହେଇଛି ବୋଲି। ମୁଁ ସେମାନଙ୍କୁ କହିଲି, ତୁମମାନେ ଏଇଠି ଟେଷ୍ଟ କର, କେମିତି ହେଇଛି ବୋଲି କୁହ, ଦେଲେ ମୁଁ ଖାଇବି। ତାପରେ ମୋ ପୁଅ ଟେଷ୍ଟ କରି କହିଲା ଯେ ଭଲ ହେଇଛି ବୋଲି ମାମା। ତାପରେ ସେମାନେ ଅଧା ଖାଇସାରିଲାନି, ତା ସାଙ୍ଗ ଆଉ ସିଏ ଖାଇଲା। ସବୁ ଖାଇସାରିଲା ପରେ ଏଠି ଦୁଇ ଜଣ ଖାଉଥିଲା, ଗପୁଥିଲା, କ'ଣ କହୁଥିଲା କେଜାଣି। ତ ଦୁଇ ଜଣ ଏଠି ପୁଣି ଆଉ ଗୋଟେ ଷ୍ଟଲ୍କୁ ଆସିଲା ଆଇସ୍କ୍ରିମ୍ ଖାଇବା ପାଇଁ। ସେଠି ଆଇସ୍କ୍ରିମ୍ ଖାଇଲା ସେମାନେ। ଆଇସ୍କ୍ରିମ୍ ଖାଇସାରିକି ଏଠି ଆମେ ପଳେଇ ଆସିଲୁ। ପଳେଇ ଆସି ପୁଣି ଆଉ ଗୋଟେ ଷ୍ଟଲ୍ରେ ଦେଖିଲୁ ସେଠି